ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଛୋଟ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଛୋଟ ଏକ ଭିଡ଼ିଓ କରିବା ପାଇଁ ଯାଉଛୁ ଯେ ଶାଗ, ଆମର କୋବି ଶାଗ ତିଆରି କରିକି ପଖାଳ ଖାଇବା, ତା ଉପରେ ଏକ ଛୋଟ ଭିଡ଼ିଓ ଆପଣଙ୍କୁ ଦେଖାଇବୁ। ତେବେ ଚାଲନ୍ତୁ ଭିଡ଼ିଓ ଦେଖିବା। ଚୁଆ କି ଖାଉଛ? ପଖାଳ। ପଖାଳ ଭାତ ଖାଉଛ? ତମର ବିଡ଼ି ଛୁଆ କାହିଁ? ଏଇଟା ଏଇଟା ବାବାରେ ଖାଇଦିଅ ଖାଇଦିଅ, ପଖାଳ ଭାତ ଖାଇଦିଅ ଖାଇଦିଅ। ନୁନ ଦେଇଛନ୍ତି? ନୁନ ଦିଆହେଇଛି। ହଉ ହଉ ଖାଇଦିଅ, ଭୋକ ଲାଗିବ, ଖାଇଦିଅ ଶୀଘ୍ର ଶୀଘ୍ର ଖାଇଦିଅ ଖାଇଦିଅ। ସର ସର କରି ଖାଇଦିଅ, ସର ସର କରି ଖାଇଦିଅ ଖାଇଦିଅ। ହାଏ ଦାନ୍ତ କେତେଟା ଉଠିଛି? କେତେଟା ଦାନ୍ତ ହେଇଛି? ଦାନ୍ତ କାହିଁ ସେଟା ମୁଣ୍ଡ ସେଟା ମୁଣ୍ଡ ଏ ବସ୍ତାକା ଉଠେଇତେ ହବ ଆଜି। କିସ କରୁଛ? ଏ ମା ପଡ଼ିବ ପଡ଼ିବ ପଡ଼ିବ। ଲୋ ବାବା ତା ସେମିତି ଖାଇଦେଉ ନ, ଫେର ଆହୁରି ଢାଳୁଛି କେମିତି, ତାପରେ ଫେର ଆହୁରି ଖାଉଛି। ଖାଅ ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, ହେଇଠି ଯିବା, ଏଠିକି ଯିବା। ଖାଲି ଏଠାରେ ଥରେ, ସେଠାରେ ଥରେ, ସେଠାରେ ଥରେ, ଏଠାରେ ଥରେ, ଏମିତି କିସ କଥା? ମ୍ୟାମ୍ ଖାଇଦେଉନ, ଫେର ଆହୁରି ପକେଇଦେବ ଏଇନା। ଆରେ ଛୁଆକୁ ଶୋଇଦେବ, ଯା ଛୁଆକୁ ଶୋଇଦେବ, ଛୁଆକୁ ଶୋଇଦେବ। କାନ୍ଦିବ କାନ୍ଦିବ ତମ ଛୁଆ, ତମ ଛୁଆ କାନ୍ଦିବ। କେଡ଼େ ଯାଉଛ? କେଡ଼େ ଯାଉଛ? କେଡ଼େ ଯାଉଛ? ଡେଡ଼େ ଡେଡ଼େ କିଆଡ଼େ ଯାଉଛ? ଡେଡ଼େ ଡେଡ଼େ କରୁଛ? ଏ ମା ସେଟା କିସ କରିବ? କିସ କରିବ? ପିନ୍ଧିବ ପିନ୍ଧିବ ଏଇଟା ପ୍ୟାଣ୍ଟଟା ପିନ୍ଧିଛ ପରା?
ଥାଉ ମୁଁ ପିନ୍ଧେଇ ଦେବି ପରେ ହେଁ। ହଁ ହଁ ସେଇଟା ପିନ୍ଧେଇ ଦେବି। କୋବି ଶାଗ ଏଇନା ଆମେ ଭାଜିବା। କୋବି ଶାଗ ମାନେ ଶାଗ ସେ ଯେଉଁ ଉପରେ ସବୁଜ ହେଇକରି ଥାଏ ଶାଗ ଗୁଡ଼ାକ ଭଜା ଯାଉଛି। ଦିନ ଦିନ ଛୁଆ ତାର ନିଆଁ ଅଛି ଧୂଆଁ ହେଉଛି। କୋବି କୋବି ଭିତରେ କାଟିଲେ ତ ଧଳା ପଡ଼ିବ। ଇଏ ସବୁଜ ଶାଗ ଯେଉଁ ଉପରେ ଥାଏ ସେଇଟା କୁକୁଡ଼ାକୁ ଟିକେ ଚାଉଳ ଦିଅ। ସେଇ କୁକୁଡ଼ାକୁ ଦିଅ ଆମର କୋବି ଶାଗ ହେଇଗଲା। ଏ ଦେଖିପାରୁଛନ୍ତି କୋବି ଶାଗ ହେଇଗଲା ଆମର। ଏଇନା ଆମେ ପଖାଳ ଖାଇବୁ। ଓହ୍ଲେଇ ଦେବି ହେଇଯାଇଛି। ଭାତ ବଢ଼ା ସରିଯାଇଛି। ଚଟଣି କରିବା ଭାତ ଖାଇବା ପଖାଳ ଭାତ ଦେଖିପାରୁଛନ୍ତି। କେଟା ଖାଇବୁଲୁ ଏଇଟା ପଖାଳ ଖିଆ ପ୍ରସ୍ତୁତି ସରିଗଲାନି। ଚଟଣି କରିବା ପଖାଳ ଖାଇବା। ଲୁଣ କାହିଁକି ଦଉଛୁ ଖରାକୁ ଆସିଲା ବେଳକୁ ବହୁତ ଅନ୍ଧାର ଆସୁଛି। ଅନ୍ଧାର ଆସୁଛି ଆଉ କିସ କରିବ ଆଉ। ତମ ଛୁଆକୁ ସେଇଠି ଶୋଇ ଦେଇଛ। ଦିଅ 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 ଭାତ ଖାଇବା ପଖାଳ ଖାଇବା। ଲୋ ପ୍ରସ୍ତୁତି ସରିଯାଇଛି ଆମର। ଏବେ ପଖାଳ ଖାଇବେ। ପଖାଳ ଖାଇଦିଅ ଛୁଆ ବସ। ବସ ବସ ବସ। ଏଠି ବସ ଟିକେ ଖାଇଦିଅ।
ଯେ ଖାଇସାରିଛି ଏ ମା ଭାଙ୍ଗିଛି ବୋଲୁ ବିଡ଼ିଛୁଆ ବିଡ଼ିଛୁଆ ଭାଙ୍ଗିଯିବ ଥାଉ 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 ପଙ୍କି ଥାଉ କାଟି ହେଇଯିବ ଥାଉ ଦିଅ କାଟି ହେଇଯିବ କଣ ଟିକେ କେ କରିବ ଦେଖ ନା ନା କେ କେ ହେଇଯିବ ହାତ କଟିଯିବ ହାତ କଟିଯିବ ମୁହଁ ହେଇଯିବ ଘା ହେଇଯିବ ରୁହ ଘା ହେଇଯିବ ମା ମୋର ଚୁଟି ଉଠିଦେଲା ଛାଡ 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 ଏ ମା ମରିଯିବି ମା ମୋ ସହିତ ଲାଗିଲା ଲୋ ଭାତ ଖାଉଛି ଖାଇବ ଟିକେ ଭାତ ମୋ ନାକ ଟାଣିକିରି ଲମ୍ବା କରିଦେଲା ଟାଙ୍କୁ ଫୁଟେଇ ଦେଲା ମୋର ଟାଙ୍କୁ ଫୁଟେଇ ଦେଲା ଭାତ ଖାଉ ଆମେ ଖାଇଥାନ୍ତେ ମୁଁ ଟିକେ ନିଅ ଭାତ ଟିକେ ଖାଇଦିଅ ଆଉ ଖାଇବୁନି ଏଇଟା ଚାଲିଛି
तबे दर्शक बंधु एथिला हमरो छोटो वीडियो वीडियो आपन मान केमति लागिला लाइक करिवे शेयर करिवे कमेंट करिवे एवं हमो वीडियो रे हमो चैनल रे जदी नुवा छंती तबे सब्सक्राइब कर देबे जा फल रे हमरो जति की वीडियो अपलोड होबो प्रथमे आपन देख परिवे।